ସୌମ୍ୟଙ୍କ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କାହାକୁ ଦଳରେ ରଖିବେ କାହାକୁ କାଢ଼ିବେ ତାହା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର ଅନ୍ୟ ଦଳରେ ରହି ମୁଁ ଏ ବିଷୟରେ କହିବା ଠିକ୍ ନୁହେଁ ସେହିପରି ସୌମ୍ୟରଞ୍ଜନଙ୍କ ଭାଇ ଭାବେ ସେ ରାଜନୀତି ବିଷୟରେ ତାଙ୍କ ସହ ଆଲୋଚନା କରନ୍ତି ନାହିଁ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ ବିଜେଡ଼ି ଦଳ ଗୋଟେ ରାଜନୈତିକ ଦଳ ସିଏ ପ୍ରାଇଭେଟ୍ ଲିମିଟେଡ୍ ହେଉ ବା ଯାହା ହେଉ ଆଞ୍ଚଳିକ ଦଳ ତେଣୁ ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ ରହିଛି ତେଣୁ ସିଏ ଦଳ ପାଇଁ ଭଲ ଭାବି ଯାହା ତାଙ୍କର ନିଷ୍ପତ୍ତି ନେବେ ସେ ବିଷୟରେ ଆମର କିଛି କହିବାର ନାହିଁ ସେଇଟା ତାଙ୍କ ଦଳର ବ୍ୟାପାର ଇଣ୍ଟରନାଲ୍ ମ୍ୟାଟର ଆମେ କାହିଁକି ଗୋଟେ ଅନ୍ୟ ଦଳର ଲୋକ ହୋଇକି ସେ ବିଷୟରେ ମତବ୍ୟକ୍ତ କରିବୁ ତାଙ୍କର ଆନ୍ତରିକ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ଅନ୍ୟ ଦଳର ବ୍ୟକ୍ତି ହିସାବରେ ମୋର କୌଣସି ମତବ୍ୟକ୍ତ କରିବାର ଅଧିକାର ନାହିଁ ବା କରିବାଟା ସୌଜନ୍ୟତା ନୁହେଁ ତାଙ୍କ ଦଳ ପାଇଁ ସିଏ ଯାହା ଭଲ ଭାବୁଛନ୍ତି ତାହା କରିବାର ଅଧିକାର ତାଙ୍କର ଅଛି ସିଏ କରିଛନ୍ତି ଭାଇ ହିସାବରେ ସିଏ କ'ଣ ବିଜେଡ଼ି ଦଳରେ ମିଶିବ ବୋଲି ମୋତେ ପଚାରିଥିଲେ ରାଜନୀତି ବିଷୟରେ ମୁଁ କୌଣସି ବିଷୟରେ ଆଲୋଚନା କରେ ନାହିଁ କି ସିଏ ମୋ ସହିତ ଆଲୋଚନା କରନ୍ତି ନାହିଁ